নমস্কার আপন মানু স্বাগত জনাই আরক সম্বাদ্য সম সেল রউরকলা ইস্পাত কারখানার ইআরডব্লু পাইপ প্ল্যাট দ্বারা নূতন একদিবসীয় উৎপাদন রেকর্ড সেল রাউরকলা ইস্পাত কারখানা দ্বারা আয়োজিত আর্ এসপি স্কুল চেস টুর্নামেট দুই হাজার এবং বার্ষিক পুরস্কার উৎসব এবং সিপি সি আয়োজিত ବର୍ତ୍ତମାନ ସେଲ୍ ରାଉରକେଲା ଇସ୍ପାତ କାରଖାନାର ଇଆର୍ଡବ୍ଲ୍ୟୁ ପାଇପ୍ ପ୍ଲାଣ୍ଟ ଅକ୍ଟୋବର ପନ୍ଦର ତାରିଖରେ ପାଞ୍ଚଶହ ପଞ୍ଚସ୍ତରୀ ଟନ ପାଇପ୍ ଉତ୍ପାଦନ ପୂର୍ବକ ଏକ ନୂତନ ଏକଦିବସୀୟ ଉତ୍ପାଦନ ରେକର୍ଡ଼ ହାସଲ କରିଛି ଏଥିସମେତ ଏହି ୟୁନିଟ୍ ଉକ୍ତ ଦିନ ଚାରିଶହ ଅଣଷଠି ଟନ୍ର ସର୍ବକାଳୀନ ଶ୍ରେଷ୍ଠ ପାସିଂ ରେକର୍ଡ଼ ମଧ୍ୟ ହାସଲ କରିଛି ଏଥିପୂର୍ବରୁ ଦୁଇହଜାର ବାଇଶ ସେପ୍ଟେମ୍ବର ପଚିଶ ତାରିଖରେ ପାଞ୍ଚଶହ ବାବନ ଟନ ପାଇପ୍ ଉତ୍ପାଦନ ୟୁନିଟ୍ର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା ଉଲ୍ଲେଖନୀୟ ଯେ ଦେଶର ଅଗ୍ରଣୀ ପାଇପ୍ ନିର୍ମାତା ମାନ୍ୟତାପ୍ରାପ୍ତ ଏହି ୟୁନିଟ୍ ଉଣେଇଶହ ଷାଠିଏ ଅକ୍ଟୋବର ପନ୍ଦର ତାରିଖରେ ଏହାର ପ୍ରଥମ ପାଇପ୍ ଉତ୍ପାଦନ କରିଥିଲା ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅତନୁ ଭୌମିକ୍ ଅକ୍ଟୋବର ଷୋହଳ ତାରିଖରେ ଇଆର୍ଡବ୍ଲ୍ୟୁ ପାଇପ୍ ଲାଇନ୍ ପରିଦର୍ଶନ କରି ସାମୁହିକଙ୍କୁ ଅଭିନନ୍ଦନ ଜଣାଇଥିଲେ ତାଙ୍କ ସହ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ଆର୍ ସୂର୍ଯ୍ୟବଂଶୀ ସାମଗ୍ରୀ ପରିଚାଳନା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୋମନାଥ ତ୍ରିପାଠୀ କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ତରୁଣ ମିଶ୍ର ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଆଲୋକ ବର୍ମା ଏବଂ ବିତ୍ତ ଓ ଲେଖା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏକେ ବେହୁରିଆ ଉପସ୍ଥିତ ଥିଲେ ରେକର୍ଡ ପ୍ରଦର୍ଶନକୁ ନେଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଡିଆଇସି କହିଥିଲେ ଯେ ନିକଟ ଅତୀତରେ ପାଇପ୍ ପ୍ଲାଣ୍ଟ ବିଭାଗର ଉତ୍କୃଷ୍ଟ ପ୍ରଦର୍ଶନ ଏହି ବିଭାଗୀୟ ଦଳର ଅପରିମିତ ସାମର୍ଥ୍ୟକୁ ସୂଚାଉଛି ଉତ୍ପାଦନରେ ବୃଦ୍ଧି ସଙ୍ଗେ ସଙ୍ଗେ ଆମକୁ ସାମଗ୍ରୀରେ ମୂଲ୍ୟଯୁକ୍ତ ପୂର୍ବକ ଲାଭାର୍ଜନତାରେ ଉନ୍ନତି ଆଣିବା ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବାକୁ ହେବ ସର୍ବୋଚ୍ଚମାନର ଉତ୍ପାଦର ଉତ୍ପାଦ ପ୍ରସ୍ତୁତ ପୂର୍ବକ ନିର୍ଦ୍ଧିଷ୍ଟ ବଜାର ଚାହିଦା ପୂରଣ ପାଇଁ ବିଭାଗର କାର୍ଯ୍ୟ ନିପୁଣତା ବଜାୟ ରଖିବାର ମହତ୍ତ୍ୱ ଉପରେ ସେ ଗୁରୁତ୍ୱାରୋପ କରିଥିଲେ ଶ୍ରୀ ସୂର୍ଯ୍ୟବଂଶୀ ସାମୁହିକଙ୍କୁ ଅଭିନନ୍ଦନ ଜଣାଇ ଏହି ଉନ୍ନତ ପ୍ରଦର୍ଶନର ଧାରାକୁ ବଜାୟ ରଖିବା ସହିତ ଅଭିନବ ଉପାୟ ଅବଲମ୍ବନ ଓ ସର୍ବଶ୍ରେଷ୍ଠ ସମ୍ବଳ ଉପଯୋଗ ମାଧ୍ୟମରେ ଉତ୍ପାଦନ ଖର୍ଚ୍ଚ କମ୍ କରିବା ପାଇଁ ଆହ୍ୱାନ ଦେଇଥିଲେ ସେ ମଧ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ ଏବଂ ସାମୁହିକଙ୍କୁ ସୁରକ୍ଷାର ସର୍ବୋଚ୍ଚ ସ୍ତର ସୁନିଶ୍ଚିତ କରିବାକୁ ପରାମର୍ଶ ଦେଇଥିଲେ ସୂଚନାଯୋଗ୍ୟ ଯେ ଉତ୍ପାଦନ ଯୋଜନା ଏବଂ ନିୟନ୍ତ୍ରଣ ଅନୁସନ୍ଧାନ ଏବଂ ନିୟନ୍ତ୍ରଣ ଲ୍ୟାବ୍ ଟ୍ରାଫିକ୍ ଏବଂ କଞ୍ଚାମାଲ ବିଭାଗ ହଟ୍ଷ୍ଟ୍ରିପ୍ ମିଲ୍ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଏଜେନ୍ସିଗୁଡ଼ିକର ମିଳିତ ସହଯୋଗରେ ପାଇପ୍ ପ୍ଲାଣ୍ଟ ସାମୁହିକଙ୍କ ମିଳିତ ପ୍ରୟାସ ଦ୍ୱାରା ଏହି ସଫଳତା ହାସଲ ହୋଇପାରିଛି କଏଲ୍ ଉପଲବ୍ଧତା ସୁନିଶ୍ଚିତ କରିବାଠାରୁ ଆରମ୍ଭ କରି ଲଜିଷ୍ଟିକ୍ସ ଭଳି ଉତ୍ପାଦନ ଶୃଙ୍ଖଳରେ ଏଚ୍ଆର୍ କଏଲ୍ ଚାର୍ଜିଂ ପ୍ରକ୍ରିୟାକରଣ ପରୀକ୍ଷଣ ଏବଂ ପାଇପ୍ ଷ୍ଟାକିଂ ଇତ୍ୟାଦି କ୍ଷେତ୍ରରେ ନିପୁଣ ଯୋଜନା ଏବଂ କାର୍ଯ୍ୟକାରିତା ଏହି ସଫଳତା ହାସଲରେ ସହାୟତା କରିଥିଲା পাইপ প্ল ইলেক্ট্ৰিকা মেকানিকা চেকন যন্ত্ৰোপকৰণৰ উপলব্ধতা সুনিশ্চিত কৰিব সৈতে শূন্য বিলম্ব বজাই ৰখি এতিয়া কৰিলে এচ এছ এম ওৱান চি আৰ এম এছ এছম ৰোলছ অফ আৰু পাইপ প্লাণ্ট বিভাগৰ চিজিএম শ্ৰীস্ৰত কুমাৰ সহযোগী বিভাগক নিৰৱিন্ন সহযোগাই ধন্যবাদ জনাইছিল যা এই ৰেকৰ্ড প্ৰদৰ্শন হাসলে সহায়ক হৈছিল ସେ ମଧ୍ୟ ଶୀର୍ଷ ପ୍ରବନ୍ଧନଙ୍କୁ ମାର୍ଗଦର୍ଶନ ପାଇଁ ଧନ୍ୟବାଦ ଜଣାଇବା ସହ ସେମାନଙ୍କର ଆକାଂକ୍ଷା ପୂରଣ କରିବାକୁ ବିଭାଗ ନିରନ୍ତର ଉଦ୍ୟମ କରିବ ବୋଲି ପ୍ରତିଶ୍ରତି ଦେଇଥିଲେ ଏ ଅବସରରେ କାରଖାନାର ବହୁ ସିଜିଏମ୍ ବରିଷ୍ଠ ଅଧିକାରୀ ତଥା ପାଇପ୍ଲାଇନ୍ ବିଭାଗର ବହୁ ସଂଖ୍ୟକ କର୍ମଚାରୀ ତଥା ଅଧିକାରୀମାନେ ଉପସ୍ଥିତ ଥିଲେ ପାଇପ୍ଲାଇନ୍ ବିଭାଗର ଜିଏମ୍ ଶ୍ରୀ ଅବିନାଶ ଚୌଧୁରୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ସେଲ୍ ରାଉରକେଲା ଇସ୍କାତ କାରଖାନା କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଆୟୋଜିତ ଆର୍ଏସ୍ପି ଓପନ୍ ସ୍କୁଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଦୁଇହଜାର ତେଇଶ ସେକ୍ଟର ପାଞ୍ଚସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ୍ଠାରେ ଅକ୍ଟୋବର ଚଉଦ ତାରିଖ ଦିନ ଉଦ୍ଯାପିତ ହୋଇଯାଇଛି ଏହାର ଉଦ୍ଯାପନୀ ଉତ୍ସବରେ ସହର ସେବା ଓ କର୍ପୋରେଟ୍ ସାମାଜିକ ଦାୟିତ୍ୱ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ପିକେ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ବିଜେତା ତଥା ରନର୍ସଅପ୍କୁ ପୁରସ୍କାର ପ୍ରଦାନ କରିଥିଲେ পি এচ এছব্লু ক্ৰীড়া বিমান বন্দৰ বিভাগৰ মহ প্ৰবন্ধক শ্ৰী আৰ্কে বাৰ্মা আৰু আ এছপি ৰ অন্য়ধিকাৰী মানে উপস্থিত থাকে এই প্ৰতিযোগিতাৰে দিল্লী পাব্লিক স্কুলৰ সত্যম নায়ক চাম্পিঅন হৈ চেণ্ট স্কুলৰ হৃষিকেশ পণ্ডা প্ৰথম ৰনাৰচপ আৰু ডিপিএছৰ স্বয়ম অগ্ৰাল দ্বিতীয় ৰনাৰ চ বিজেতা মানুষের গুরু নানক পব্লিক স্কুল হিমাংশু কুমার মল্লিক এবং ডিপিএস আয়ুষপতি যথাক্রমে তৃতীয় এবং স্থান অধিকার করে উল্লেখযোগ্য যে এই প্রতীতার বিভিন্ন বিদ্যালয়ের প্রায় দুইশ ছাত্র ছাত্রী অংশগ্রহণ করে এখানে উভয় বাড়ক ও বাড়িকা বর্গরে সাত নগার তে এবং পনেরো বর্ষর কম বয়স বর্গরে খেলা যাই বাড়িকা বিভাগের সেন্ট পল স্কুল সাত বর্ষর কম বর্গর ଅବିନା ମହାନ୍ତି ନଅ ବର୍ଷରୁ କମ୍ ବର୍ଗର ତ୍ରିସା ଅଗ୍ରୱାଲ ଏବଂ ଏଏନ୍କେ ଡିଏ ବିଦ୍ୟାଳୟର ଏଗାର ବର୍ଷରୁ କମ୍ ବର୍ଗର ଶ୍ରେୟା ରାୟ ଗୁପ୍ତା ଡିପିଏସ୍ର ତେର ବର୍ଷରୁ କମ୍ ବର୍ଗର ପ୍ରିସା ସାଓ୍ୱତ୍ ଦୀପିକା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସତର ବର୍ଷରୁ କମ୍ ବର୍ଗର ସ୍ୱୟଂଶ୍ରୀ ସାଇଶ ନାତା ବିଜେତା ହୋଇଥିଲେ ସାତ ନଅ ଏଗାର ତେର ଓ ପନ୍ଦର ବର୍ଷରୁ କମ୍ ବୟସ ବର୍ଗରେ ଡିପିଏସ୍ର ବାଳକ ବିଭାଗରେ କିୟାନ ବନ୍ସାଲ ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସାହିଲ କୁମାର ବେହେରା ସେଣ୍ଟପଲ୍ ସ୍କୁଲର ଦେବପ୍ରିୟ ବିଶ୍ୱାଳ ବୈଦିକ ଅଗ୍ରୱାଲ ଏବଂ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଆଦିତ୍ୟ କୁମାର ସାହ ବିଜେତା ହୋଇଥିଲେ କ୍ରୀଡ଼ା ବିଭାଗର ସହକାରୀ ପରିଚାଳକ ଶ୍ରୀ ରଘୁନନ୍ଦନ ପାଢ଼ୀ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଏବଂ ସିପିସି ନାଇଟ୍ ଦୁଇହଜାର ବାଇଶ ତେଇଶ ସେକ୍ଟର ସତର ସମଲେଶ୍ୱରୀ ପଡ଼ିଆରେ ଅକ୍ଟୋବର ପନ୍ଦର ତାରିଖରେ ଆୟୋଜିତ ହୋଇଥିଲା ଏଥିରେ ଓଡ଼ିଶା ସରକାରଙ୍କ ମାନ୍ୟବର ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଶ୍ରୀ ଶାରଦା ପ୍ରସାଦ ନାୟକ ମାନ୍ୟବର ରଘୁନାଥପାଲି ବିଧାୟକ ଶ୍ରୀ ସୁବ୍ରତ ତରାଇ ଏବଂ ଆର୍ଏସ୍ପି ଓ ବିଏସ୍ଏଲ୍ ଡିଆଇସି ଶ୍ରୀ ଅତନୁ ଭୌମିକ ଅତିଥି ରୂପେ ଯୋଗ ଦେଇଥିଲେ ମାନ୍ୟଗଣ୍ୟ ଅତିଥି ଗତବର୍ଷ ଦୁର୍ଗାପୂଜା ଏବଂ କାଳୀପୂଜା ସମୟରେ ଅନୁଷ୍ଠିତ ବିଭିନ୍ନ ବର୍ଗର ପ୍ରତିଯୋଗିତାର ବିଜେତା ବିଭିନ୍ନ ପୂଜା କମିଟିକୁ ପୁରସ୍କାର ପ୍ରଦାନ କରିଥିଲେ ରାଉରକେଲାର ଏଡିଏମ୍ ତଥା କେନ୍ଦ୍ରୀୟ ପୂଜା କମିଟି ସଭାପତି ଡକ୍ଟର ଶୁଭଙ୍କର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ କଟକର ଅର୍କେଷ୍ଟ୍ରା ଦଳଙ୍କ ଦ୍ୱାରା ଆକର୍ଷଣୀୟ ସଙ୍ଗୀତ ପ୍ରଦର୍ଶନ ସନ୍ଧ୍ୟାର ଆଉ ଏକ ବିଶେଷ ଆକର୍ଷଣ ଥିଲା ସିପିସି ସାଧାରଣ ସମ୍ପାଦକ ଶ୍ରୀ ବିରାଜ ମୋହନ ବିଶ୍ୱାଳ ଅନ୍ୟ କମିଟି ସଦସ୍ୟଙ୍କ ସହଯୋଗରେ ଏହି ବିଶାଳ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ